ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ୟୁଟ୍ୟୁବ୍ ବିଷୟରେ କହିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ଖାସ୍ କରିକି ନୂଆ ଚ୍ୟାନେଲ୍ ଖୋଲିଛନ୍ତି ଏବେ ଏବେ, ତ ତାଙ୍କ ପାଇଁ, ସେମାନଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ତିନିଟା ନିୟମ ମାନୁଛନ୍ତି, ତାହେଲେ ଆପଣମାନଙ୍କ ଆଇଡ଼ି ବହୁତ ଶୀଘ୍ର ଗ୍ରୋ କରିବ। ଆଉ ସେ ତିନିଟା କଣ୍ଡିସନ୍ କ'ଣ କ'ଣ ଅଛି, ଆପଣମାନଙ୍କୁ କହୁଛି। ଫାର୍ଷ୍ଟରେ ହେଉଛି ଆପଣଙ୍କ ଭିଡ଼ିଓର କ୍ଲାରିଟି ଦରକାର। ଯଦି ଆପଣମାନେ ଭଲ କ୍ଲାରିଟିରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରିବ। ସେକେଣ୍ଡରେ ହେଉଛି, ଯଦି ଆପଣମାନେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ବନାଉଛନ୍ତି, ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବନି, ଭ୍ୟୁ ଆପେ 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 ପଳେଇଯିବ। ଥାର୍ଡ଼ରେ ହେଉଛି ଆପଣମାନେ ଟାଇମ୍ରେ ଭିଡ଼ିଓ ଛାଡ଼ନ୍ତୁ। ଯେଉଁ ଟାଇମ୍ରେ ଲୋକମାନେ ମୋବାଇଲ ଚଲାଉଥିବେ, ସେଇ ଟାଇମ୍ରେ ଭିଡ଼ିଓ ଛାଡ଼ନ୍ତୁ। ତ ଆପେ ଆପେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଏମିତି ଭାଇରାଲ୍ ହେବ, ଏମିତି ଭାଇରାଲ୍ ହେବ, ଆପଣମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। ତ ସେଥିପାଇଁ କହୁଛି ଭାଇମାନେ, ଯେଉଁ ଭାଇମାନେ ବି ଭିଡ଼ିଓ ବନାଉଛନ୍ତି, କଣ୍ଟେଣ୍ଟ ଭଲ ରଖନ୍ତୁ, ଭିଡ଼ିଓର କ୍ଲାରିଟି ଭଲ ରଖନ୍ତୁ ଆଉ ଭିଡ଼ିଓ ଟାଇମ୍ରେ ଅପଲୋଡ଼ କରନ୍ତୁ। ହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ, ଭାଇରାଲର ଅଜା ହେବ। ଆପଣମାନେ କ'ଣ ପାଇଁ ଚିନ୍ତା କରିବେ? ତ ସେଥିପାଇଁ କହୁଛି ଆଜ୍ଞା, ପ୍ରଥମ କଥା ଭିଡ଼ିଓର କ୍ଲାରିଟି ରଖନ୍ତୁ, ସେକେଣ୍ଡ କଥା ଭିଡ଼ିଓ ଟପିକ୍ ନେଇକି ବନାନ୍ତୁ, ଥାର୍ଡ଼ କଥା ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ଜାଣନ୍ତୁ। ତ ମୁଁ ସେଇ ଟାଇମ୍ କହିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ, ଯେଉଁ ଟାଇମ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ତ ସେଇ ଟାଇମ୍ ଗୁଡ଼ାକ ହେଉଛି, ସକାଳେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 8ରୁ 8:30 9 ଭିତରେ। ଯଦି ରାତିରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସନ୍ଧ୍ୟା 6ରୁ 7, 8, 9 ପର୍ଯ୍ୟନ୍ତ। ଯଦି ସେଇ ଟାଇମ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ, କ'ଣ ଚିନ୍ତା କରିବାର ନାହିଁ, ବୁଝିଲେ? ତ ଆପଣମାନଙ୍କ ଚ୍ୟାନେଲରେ ଭ୍ୟୁ ଏମିତି ଯିବ, ଏମିତି ଯିବ, ଆପଣମାନେ ଭାବିନଥିବେ, ସ୍ୱପ୍ନରେ ବି ଭାବିନଥିବେ। ସତ କଥା ଭାଇ। ଯଦି ଆପଣମାନେ ଏଇ ତିନିଟା କଣ୍ଡିସନ୍ ମାନୁଛନ୍ତି, ତାହେଲେ ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଘାଇଁ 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 କରିକି ଯିବ। ଆପଣମାନଙ୍କୁ ଚିନ୍ତା କରିବାର କିଛି ନାହିଁ। ଆଉ ରହିଲା, କିଛି ଭାଇମାନେ ମୋ କମେଣ୍ଟରେ ଆସିକି କହୁଛନ୍ତି, "ଭାଇ, ଆମେ ୟୁଟ୍ୟୁବରେ ୱାଚ୍ ଟାଇମ୍ କେମିତି ବଢ଼େଇବୁ?" ସେମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଭାଇମାନେ, ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ଯଦି ଲାଇଫ୍ରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କଷ୍ଟ ତ କରିବା ପାଇଁ ପଡ଼ିବ। ଯଦି କଷ୍ଟ ନ କରିବେ, ତାହେଲେ କେମିତି ଲାଇଫ୍ରେ ଆଗକୁ ଯିବେ? ତ ଆପଣମାନେ ଯଦି ପଚାରିଥିଲେ, ମୁଁ କହିଦେବା ପାଇଁ ଚାହୁଁଛି ୱାଚ୍ ଟାଇମ୍ କେମିତି ବଢ଼େଇବେ। ତ ସେଥିପାଇଁ ୱାଚ୍ ଟାଇମ୍ ବଢ଼େଇବା ପାଇଁ ଆପଣମାନେ ଲାଇଭ୍ ଯାଆନ୍ତୁ। ଲାଇଭ୍ ଗଲେ ଆପଣମାନଙ୍କର ୱାଚ୍ ଟାଇମ୍ ବଢ଼େଇବ। ଆଉ ଲାଇଭ୍ରେ, ସରି, ଲାଇଭ୍ରେ ଯଦି ଯାଉଛନ୍ତି, ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କିଛି କୁହନ୍ତୁନି। ଲାଇଭ୍ରେ ଯିଏ ଯଦି ଆପଣମାନଙ୍କୁ କମେଣ୍ଟ କରୁଛନ୍ତି, ସେଇ କମେଣ୍ଟର ରିପ୍ଲାଏ ଦିଅନ୍ତୁ। ଅର୍ଥାତ୍ ଆପଣ ଯଦି କିଛି ମାଇଣ୍ଡରୁ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ। ଆଉ ଆଲତୁ ଫାଲତୁ ଗୀତରେ ଭିତରେ ଗଲେ ଆପଣଙ୍କ ଲାଇଭ୍ର ୱାଚ୍ ଟାଇମ୍ କାଉଣ୍ଟ ହେବନି କି ଆପଣମାନେ ଲାଇଭ୍ରେ ଆଗକୁ ବି ଯାଇପାରିବେନି। ତ ସେଥିପାଇଁ କହୁଛି, ଏଇଟା ଗୋଟେ ରହିଲା ଲାଇଭ୍ କଥା। ଲାଇଭ୍ ଗଲେ ଆପଣମାନଙ୍କ ୱାଚ୍ ଟାଇମ୍ ବଢ଼ିବ। ସେକେଣ୍ଡ କଥା, ଯଦି ଆପଣମାନେ ଘରୋଇ ବ୍ଲଗ୍ ବନାଉଛନ୍ତି, ଯଦି ଆପଣମାନେ ଘରୋଇ ବ୍ଲଗ୍ ବନାଉଛନ୍ତି, ତାହେଲେ ସେଥିରେ ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଘର ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ଆପଣ, ଏମିତି ଟ୍ୟାଗ୍ ଲଗାନ୍ତୁ, ମାନେ ଫାଷ୍ଟ ଭିଡ଼ିଓରେ ଯେତେବେଳେ ଆପଣମାନଙ୍କ ଭିଡ଼ିଓ ଲୋକଙ୍କ ସାମ୍ନାକୁ ଯାଉଛି, ଥମ୍ବନେଲ୍, ସେ ଥମ୍ବନେଲ୍ଟାକୁ ଭଲସେ ଲଗାନ୍ତୁ, ଯେମିତି ଲୋକ ରିଆକ୍ଟ କରିବେ, ଯେମିତି ହଁ, ଏ ଭିଡ଼ିଓରେ କିଛି ଅଛି। ତ ଯଦି ଆପଣମାନେ ସେମିତି କିଛି ଥମ୍ବନେଲ୍ ଲଗାଉଛନ୍ତି, ତାହେଲେ ଆପଣମାନଙ୍କ ଭିଡ଼ିଓ ବହୁତ ଶୀଘ୍ର ଗ୍ରୋ କରିବ ଆଉ ବହୁତ ଶୀଘ୍ର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ, ତାହେଲେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆପଣମାନେ ଘରୋଇ ବ୍ଲଗ୍ ବନାନ୍ତୁ, ଯେମିତି ରୂପା ପିଣ୍ଡି ବନାଉଛନ୍ତି, ଅନ୍ୟ ବହୁତ ଜଣ ବନାଉଛନ୍ତି ଘର ଘର ବ୍ଲଗ୍। ଯେମିତି ସେମାନେ ବନାଉଛନ୍ତି, ମୋ ସ୍ତ୍ରୀ ଆଜି ରାନ୍ଧିଲା, ମୋ ସ୍ତ୍ରୀ ଆଜି ଖାଇଲା, ବାପା ଯାଇଥିଲେ ବିଲକୁ, ମା ଯାଇଥିଲେ ଗାଧୋଇବା ପାଇଁ, ଆମର ରୋଷେଇ ସରିଲାନି, ଆମର ଖିଆ ହେବ, ଆମର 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 ବହୁତ କିଛି ଅଛି ଭାଇ। ଯଦି ୱାଚ୍ ଟାଇମ୍ ଆପଣମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେଇ ରାସ୍ତା ବାଛନ୍ତୁ। ଘରୋଇ, ଯଦି ଆପଣମାନଙ୍କର ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରୋଇ ବ୍ଲଗ୍ ବନାନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରିବ ଆଉ ବହୁତ ଶୀଘ୍ର ମନିଟାଇଜ୍ ବି ହେଇଯିବ। ତ ସେ ସେଥିପାଇଁ କହୁଛି ଆଜ୍ଞା, ଏଇସବୁ କଥା ମାନନ୍ତୁ, ତ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ କରିବା ସହିତ ମନିଟାଇଜ୍ ବି ହେଇଯିବ, ଆପଣଙ୍କୁ ଜଣାପଡ଼ିବନି, ଖୁସି ଲାଗିବ। ତ ଆଉ ଗୋଟେ କଥା, ଯେଉଁ ଭାଇମାନେ ଗେମିଂ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ଭାଇମାନେ ଗେମିଂ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କୁ ତ ଭାଇ କିଛି କହିହେବନି, କାହିଁକି ନା ଆମର ଇଣ୍ଡିଆରେ ଗେମିଂ ପ୍ଲେୟର ବହୁତ ଅଛନ୍ତି, ଆଉ ଗେମିଂ ପ୍ଲେୟର ବହୁତ ଅଛନ୍ତି, ଆଉ ଗେମିଂ ଦେଖିବା ପାଇଁ ବହୁତ ପିଲା ପସନ୍ଦ ବି କରନ୍ତି। ଆଉ ସେମାନଙ୍କ ପାଇଁ କ'ଣ କହିବି? ଆଉ ସେଇଭଳିଆ ଚ୍ୟାନେଲ୍ ଯେଉଁ ଭାଇମାନେ ଖୋଲିଛନ୍ତି, ଆପଣମାନେ ଗେମ୍ ଖେଳିକି ବି ଆପଣମାନଙ୍କ ଚ୍ୟାନେଲ୍କୁ ଗ୍ରୋ କରିପାରିବେ, ଆଉ ୱାଚ୍ ଟାଇମ୍ ବି ବଢ଼ିପାରିବେ, ମନିଟାଇଜ୍ ବି କରିପାରିବେ, ଯଦି ଗେମିଂ ଚ୍ୟାନେଲ୍ ଖୋଲିଛନ୍ତି। ଗେମିଂ ଚ୍ୟାନେଲ୍ ବାଲାଙ୍କୁ ଭାଇ ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକିନା ସେତେ ମୋର ନଲେଜ୍ ନାହିଁ ଗେମିଂ ଚ୍ୟାନେଲ୍ ଉପରେ। ଭାଇମାନେ, ଗୋଟେ କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା ତ ଭିଡ଼ିଓ ଭଲ ଟପିକ୍ରେ ଆଣନ୍ତୁ। ଦ୍ୱିତୀୟ କଥା ତ ଭିଡ଼ିଓ ଭଲ କ୍ଲାରିଟି ଆଣନ୍ତୁ। ତୃତୀୟ କଥା ତ ଭିଡ଼ିଓ ଠିକ୍ ଟାଇମ୍ରେ ଛାଡ଼ନ୍ତୁ। ଦେଲେ ଆପଣମାନଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରିବ ଆଉ ବହୁତ ଶୀଘ୍ର ବି ମନିଟାଇଜ୍ ହେଇଯିବ। ଆଉ ଲଙ୍ଗ୍ ଭିଡ଼ିଓ କଥା ରହିଲା, ଭାଇମାନେ, ଆପଣମାନେ ଘରୋଇ ବ୍ଲଗ୍ ବନାନ୍ତୁ, ମନକୁ ଯିବ, ଆପେ ଆପେ ଭ୍ୟୁ ଯିବ ଆଉ ଆପଣମାନଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ତ ଗୋଟେ ଗୋଟେ ରାଜା। ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ଆମେ ମନିଟାଇଜ୍ କରିବୁ। ଆଉ ଯେଉଁମାନେ ଘରୋଇ ବ୍ଲଗ୍ ବନାଉଛନ୍ତି, ସେମାନଙ୍କ ପାଇଁ ଗୋଟେ କଥା କହୁଛି, ଘରୋଇ ବ୍ଲଗ୍ ଡେଲି କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଏମିତି ଭ୍ୟୁ ଯିବ, ଏମିତି ଭ୍ୟୁ ଯିବ, ଆପେ ଆପେ ଭ୍ୟୁ ଯିବ। ଆପଣମାନଙ୍କୁ ଟେନସନ୍ କିଛି ନେବାର ନାହିଁ, ଭଲସେ ଭ୍ୟୁ ଯିବ। ଥିଲା ମୋ ଭାଇମାନଙ୍କୁ, ଯେଉଁ ଭାଇମାନେ ଚ୍ୟାନେଲ୍ ନୂଆ ଖୋଲିଛନ୍ତି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।